ସୁନା ଭଳି ଏକ ମୂଲ୍ୟବାନ ଧାତୁ ଉପରେ ସମସ୍ତଙ୍କର ନଜର ରହିଥାଏ। ସମସ୍ତେ ଏହି ସୁନା ଗହଣା କିଣି ନିଜ ବେଶ ପୋଷାକର ସଜେଇବା ପାଇଁ ସମସ୍ତେ ଭଲ ପାଆନ୍ତି। ଖାସ୍ କରିକି ଆମର ମା ଭଉଣୀମାନେ ଏହି ସୁନା ଗହଣା ପ୍ରତି ସେମାନଙ୍କର ଅହେତୁକ ଲୋଭ ରହିଛି। ସେମାନେ ଚାହାନ୍ତି କେତେ ପରିମାଣର ସୁନାରେ ସେମାନେ ସଜ ହୋଇପାରିବେ। ଯେଉଁମାନେ ପ୍ରାୟତଃ ଧନିକ ଶ୍ରେଣୀର ଲୋକମାନେ ହୋଇଥାନ୍ତି, ସେମାନେ ଏହି ସୁନା ପ୍ରତି ବିଶେଷ କରି ଆକୃଷ୍ଟ ହୋଇଥାନ୍ତି ଏବଂ ପର୍ଯ୍ୟାୟକ୍ରମେ ସେମାନେ ଅଧିକରୁ ଅଧିକ ସେମାନେ ସୁନା ଗହଣା ଘରେ ଠୁଳ କରିଥାନ୍ତି। କିଛି ଲୋକ, କିଛି ମା ଭଉଣୀମାନେ ପିନ୍ଧିବା ପାଇଁ ପସନ୍ଦ କରିଥାନ୍ତି। ଆଉ କିଛି ମା ଭଉଣୀମାନେ ସେମାନେ ତାଙ୍କର ଗୋଟେ ସଉକ ଥାଏ, ସେମାନେ ବିଭିନ୍ନ ସମୟରେ ସୁନା ଗହଣାକୁ କିଣି ଆଣି ଘରେ ଠୁଳ କରି ରଖିଥାନ୍ତି। କିନ୍ତୁ ବହୁତ ଲୋକ, ବହୁତ ମା ଭଉଣୀମାନେ ଜାଣିପାରନ୍ତି ନାହିଁ କି ଆମେ କେତେ ପରିମାଣର ସୁନା ଘରେ ଆମେ ରଖିପାରିବା। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଏଇ ଗୋଟେ ଇନଫର୍ମେସନ୍ ଜାଣିପାରିବା ଯେ ଜଣେ ସାଧାରଣ ଲୋକ କେତେ ସୁନା ଗହଣା ସେ ଘରେ ଠୁଳ କରି ରଖିପାରିବ, କିଣିକି ରଖିପାରିବ ପ୍ରପର୍ ୱେରେ। ତେଣୁ କିଣିଥାନ୍ତି। ହିନ୍ଦୁ ପରମ୍ପରାର ବିବାହ ରୀତିନୀତି ଅନୁସାରେ ସମସ୍ତେ ସୁନା ଗହଣା ଦିଆ ନିଆ ବି ହୋଇଥାଏ ଝିଅମାନଙ୍କୁ। ତେଣୁ ଏଇଭଳି ଭାବରେ ସମସ୍ତେ ସୁନା ଗହଣା ପ୍ରତି ଗୋଟେ ଆକୃଷ୍ଟତା ରହିଛି, ଲାଗି ରହିଛି ଆମର ହିନ୍ଦୁ କଲଚରରେ। ତେଣୁ ଆମେ ଦେଖିବା ଯେ ପ୍ରକୃତରେ ଜଣେ ଘରେ କେତେ ସୁନା ରଖିପାରିବ ସୁନା ଗହଣା ଆଗରେ। ଖାସ୍ କରିକି ଯଦି ଆମ ପାଖରେ ବିଲ୍ ଅଛି, ଯଦି ଆପଣ ସୁନା କିଣିବା ସମୟରେ ବିଲ୍ ରଖୁଛନ୍ତି, ପ୍ରପର୍ ବିଲ୍ ଆଣୁଛନ୍ତି ଦୋକାନରୁ, ତାହେଲେ ସେମାନଙ୍କ ପାଇଁ କୌଣସି ଅସୁବିଧା ହେବ ନାହିଁ। ସେମାନେ ଅଧିକରୁ ଅଧିକ କେତେ ସୁନା ରଖିପାରିବେ, ତାର କିଛି ଲିମିଟେସନ୍ ନାହିଁ। 1 କେଜି, 2 କେଜି, 5 କେଜି, ଏମିତି ବହୁତ ସୁନା ସେମାନେ ରଖିପାରିବେ, ଯଦି ସେମାନଙ୍କ ପାଖରେ ସଠିକ୍ ବିଲ୍ ଅଛି। ସେ ଯେଉଁ ଦୋକାନରୁ ସୁନା କିଣୁଛନ୍ତି, ଯେତିକି ପରିମାଣର ସେମାନେ ସୁନା ଗହଣା କିଣୁଛନ୍ତି, ସେମାନେ ଯଦି ପ୍ରପର୍ ବିଲ୍ ରଖୁଛନ୍ତି ପାଖରେ, ତାହେଲେ ସେମାନେ ରଖିପାରିବେ। ଅନ୍ୟ ଏକ କାଟେଗୋରୀ ହେଲା ଯେଉଁମାନେ ବିଲ୍ ନଥାଇ ସୁନା ଗହଣା ରଖୁଛନ୍ତି, ସେମାନଙ୍କ ପାଇଁ ଅସୁବିଧା ହୋଇପାରେ ଭବିଷ୍ୟତରେ। ଆମର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଯଦି ତାଙ୍କର ନଜରରେ ଆସେ, ତାହେଲେ କି ରେଡ୍ ହୁଏ, ଯେଉଁମାନେ ଖାସ୍ କରିକି ଚାକିରି କରୁଛନ୍ତି କି ଆମର ଧନିକ ଶ୍ରେଣୀର ବ୍ୟକ୍ତି ହୁଅନ୍ତୁ, ଯଦି କୌଣସି ଭବିଷ୍ୟତରେ ସେମାନଙ୍କର ଘର ସର୍ଚ୍ଚ ହୁଏ କି ରେଡ୍ ହୁଏ ଇନକମ୍ ଟ୍ୟାକ୍ସ ଦ୍ୱାରା, ତାହେଲେ ସେମାନେ ଭବିଷ୍ୟତରେ ଏହି ଅସୁବିଧା ହୋଇପାରନ୍ତି। କେମିତି ନା, ଯଦି ଆପଣ ସୁନା ଗହଣା ଯେତିକି ଘରେ ରଖିଛନ୍ତି ପ୍ରପର୍ ବିଲ୍ ମାଧ୍ୟମରେ, ତା ବାଦେ ଆପଣ ଅନ୍ୟ ଯେତେ ସବୁ ସୁନା ଗହଣା ରଖିଛନ୍ତି ବିନା ବିଲ୍ରେ, ରିସିପ୍ଟରେ କି ଆପଣଙ୍କର ବିନା କଣ୍ଡିସନରେ, କ'ଣ କେଉଁଠୁ ଆଣିଛନ୍ତି, ପ୍ରପର୍ ଆପଣ ଆକ୍ନୋଲେଜମେଣ୍ଟ ଦେଇପାରୁନାହାନ୍ତି, ତାହେଲେ ସେଇମାନଙ୍କ ପାଇଁ ଅସୁବିଧା ହେଇପାରେ। ଆଉ ସେଗୁଡ଼ାକ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ହୁଅନ୍ତୁ କି ଆମର ଅନ୍ୟ ସବୁ ସଂସ୍ଥା ଯାହା ରହିଛି, କେନ୍ଦ୍ରୀୟ ସଂସ୍ଥା ହେଉ କି ରାଜ୍ୟ ସଂସ୍ଥା ହେଉ, ସେମାନେ ଯେତେବେଳେ ଏହି ରେଡ୍ କରନ୍ତି, ତାହେଲେ ସେମାନେ ବିଭିନ୍ନ ପ୍ରକାର ଅସୁବିଧାରେ ଆପଣଙ୍କୁ ପକାଇ ଦେଇପାରନ୍ତି। ତେଣୁ ଯଦି ଆମେ ଦେଖିବା, ଜଣେ ତ ବିଲ୍ ମାଧ୍ୟମରେ ବହୁତ ଗୁଡ଼ିଏ ସୁନା ରଖିପାରିବ, ତାର କିଛି ଲିମିଟେସନ୍ ନାହିଁ। ଦେଖିବା, ତାର ରୋଜଗାରକୁ ପାଥେୟ କରି ସେ ସେଇଟା ଦର୍ଶାଇ ପାରିବ। ଆଜିକାଲି ତ ସବୁ ପ୍ୟାନ୍ କାର୍ଡ଼ ମାଧ୍ୟମରେ ଆପଣ ସୁନା ଗହଣା, ଯଦି ଅଧିକ ସୁନା ଗହଣା କିଣୁଛନ୍ତି, ତାହେଲେ ଆପଣଙ୍କୁ ପ୍ୟାନ୍ କାର୍ଡ଼ ଦେବାକୁ ପଡ଼ୁଛି। ତେଣୁ ଏହି ପ୍ୟାନ୍ କାର୍ଡ଼ ମାଧ୍ୟମରେ ପ୍ରପର୍ ଇନଫର୍ମେସନ୍ଟା ସେଇଟା ପହଞ୍ଚିଯାଏ ଟ୍ୟାକ୍ସ ଡିପାର୍ଟମେଣ୍ଟ ପାଖରେ। ମାନେ ସମ୍ପୃକ୍ତ ସଂସ୍ଥା ଯିଏ ଅଛନ୍ତି, ଦୋକାନୀ, ସେମାନେ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ସେମାନେ ଇନଫର୍ମେସନ୍ଟା ପଠାଇ ଦିଅନ୍ତି। କେଉଁ ଲୋକ କେତେ ଟଙ୍କାର ସୁନା କିଣିଲା, ସେମାନେ ଇନଫର୍ମେସନ୍ଟା ତାଙ୍କ ପାଖରେ ରହିଥାଏ। କିନ୍ତୁ ଯେଉଁମାନଙ୍କ ପାଖରେ ବିଲ୍ ନାହିଁ, ସେମାନେ କେବଳ ବାହାଘର ବିବାହ ସମୟରେ ଏସବୁ ଦିଅନ୍ତି ସୁନା ଗହଣା ଗିଫ୍ଟ ଆକାରରେ ହଉ କି କିଏ ସବୁ ତାଙ୍କର ମା ମାନେ, ମାନେ ଶାଶୁଘର ମା ମାନେ ସବୁ ଦେଇଥାନ୍ତି ବିଭିନ୍ନ ପ୍ରକାର ସୁନା ଗହଣା ଝିଅମାନଙ୍କୁ। ସେଇମାନଙ୍କ କ୍ଷେତ୍ରରେ ଯଦି ସେମାନେ ପ୍ରପର୍ ଦର୍ଶାଇ ନ ପାରିଥାନ୍ତି ଯେ ଏଇ ସୁନା ଗହଣା ସେମାନେ କେତେ କେଉଁଠୁ ଆଣିଛନ୍ତି, ତାର ବିଲ୍ ନଥାଏ, ଏହି କ୍ଷେତ୍ରରେ ପ୍ରାୟତଃ ବେଳେବେଳେ ଅସୁବିଧା ହୁଏ। ତେଣୁ ଆପଣ ଯେବେ ବି ସୁନା ଗହଣା କିଣନ୍ତୁ, ନିଶ୍ଚିତ ଭାବରେ ଆପଣ ବିଲ୍ ଆଣନ୍ତୁ, ଯାହାଫଳରେ ଭବିଷ୍ୟତରେ ଏମିତି ଆପଣଙ୍କୁ ଅସୁବିଧା ନ ହେଇପାରେ। ହଁ, ଆମେ ଦେଖିବା ଜଣେ କେତେ ବିଲ୍ ନଥିଲେ ମଧ୍ୟ ଜଣେ କେତେ ପରିମାଣର ସୁନା ଗହଣା ରଖିପାରିବ ଘରେ। ଜଣେ ଯଦି ବିବାହିତ ନାରୀ, ସିଏ ମ୍ୟାକ୍ସିମମ୍ ମାନେ ଅଧିକରୁ ଅଧିକ। 500 ଗ୍ରାମ ସୁନା ରଖିପାରିବ ଘରେ। ବିନା ରିସିପ୍ଟ ଥାଇକି 500 ଗ୍ରାମ ରଖିପାରିବ। ଆଉ ଯଦି ଅବିବାହିତ ଜଣେ ଝିଅ ଅଛି, ତାହେଲେ ସେ ମ୍ୟାକ୍ସିମମ୍ 250 ଗ୍ରାମ, 250 ଗ୍ରାମର ସୁନା ରଖିପାରିବ। ତେବେ ଯଦି ଜଣେ ପୁରୁଷ କ୍ଷେତ୍ରରେ ଦେଖାଯିବ, ତେଣୁ ପୁରୁଷ କ୍ଷେତ୍ରରେ ଜଣେ ଅଧିକରୁ ଅଧିକ 100 ଗ୍ରାମ ସୁନା ଘରେ ରଖିପାରିବ। ଯଦି ବିଲ୍ ନଥିଲେ ମଧ୍ୟ ତାଙ୍କୁ ଆଲାଉ କରାଯାଇପାରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ। ଏହାକୁ ବାଦ ଦେଲେ ଯେଉଁମାନଙ୍କ ପାଖରେ ସୁନା ଗହଣା ରହିଛି, ଯେଉଁମାନେ ପ୍ରପର 500 ଗ୍ରାମରୁ କିଏ ଧର ଅଧିକ ସୁନା ଗହଣା ରଖିଛି, 500 ଗ୍ରାମର ସେମାନେ ବିଲ୍ ଦେଖାଇ ପାରୁଛନ୍ତି କି ଆଉ 500 ଗ୍ରାମ, ଆଉ 200 ଗ୍ରାମ କି 100 ଗ୍ରାମ ସୁନା ରଖିଛନ୍ତି, ତାର ପ୍ରପର ବିଲ୍ ସେମାନେ ଦେଖାଇ ପାରୁନାହାନ୍ତି, ତାହେଲେ ଏହି କ୍ଷେତ୍ରରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କ'ଣ କରିବ ନା ଫ୍ଲାଟ୍ 60% ଗୋଟେ ଆପଣଙ୍କୁ ଟ୍ୟାକ୍ସ ଲଗାଇଦେବ। ପୁଣି 10% ତାର ଗୋଟେ ଫ୍ଲାଟ୍ ଆପଣ ପେନାଲ୍ଟି ଲଗାଇବ। ଏଇଭଳି ଭାବରେ 60ରୁ 90% ଟ୍ୟାକ୍ସ ଆପଣଙ୍କ ପାଖରେ ଲଗାଯାଇପାରେ ଏବଂ ସୁନାକୁ ବି ସମୟ ପଡ଼ିଲେ ସିଜ୍ କରାଯାଇପାରେ। ଯେତିକି ସୁନା ଆପଣ ରଖିଦେବେ, ମାନେ ବିନା ରିସିପ୍ଟରେ ହେଉ କି ଆପଣ କହିପାରିବେ ନାହିଁ ଏଇ ସୁନା କେଉଁଠୁ ଆସିଛି, ଯଦି ଏହା ତାଙ୍କର ସନ୍ଦେହ ହେଲା, ନିଶ୍ଚିତ ଭାବରେ ସିଏ ସେଟାକୁ ସିଜ୍ କରିପାରନ୍ତି। ସେଇଟା ଆପଣଙ୍କୁ ସେମାନେ ଦେଇପାରିବେ, ମାନେ ହ୍ୟାଣ୍ଡ ଓଭର ଦେଇଦେବେ। କେତେବେଳେ? ଯେତେବେଳେ ଆପଣ ଏଇ ଟ୍ୟାକ୍ସ ଯେଉଁ ଥାଏ, 60 ପ୍ରତିଶତରୁ 90% ଟ୍ୟାକ୍ସ ଦେଲା ପରେ ସେମାନେ ଆପଣଙ୍କୁ ହ୍ୟାଣ୍ଡ ଓଭର କରିପାରନ୍ତି। ଅଥବା ଯଦି ଆପଣ ଏଇ ଟ୍ୟାକ୍ସ ନ ଦେଉଛନ୍ତି, ତାହେଲେ ସୁନା ତ ସିଜ୍ କରିବେ, ତାପରେ ସେମାନେ ଆପଣଙ୍କୁ ଜେଲ୍ ଦଣ୍ଡ ବି ଦେଇପାରନ୍ତି। ପ୍ରୋଭିଜନ୍ ଅଛି, ସେମାନେ ଜେଲ୍ ଦଣ୍ଡ ବି ଦେଇପାରିବେ। ତେଣୁ ଆପଣ ନିଶ୍ଚିତ ଭାବରେ ଯେତେବେଳେ ସୁନା ଗହଣା କିଣୁଛନ୍ତି, ଆପଣ ବିଲ୍ ରଖନ୍ତୁ ଏବଂ ପ୍ରପର୍ ମାଧ୍ୟମ, କେଉଁ ମାଧ୍ୟମରେ ଆପଣ ଏଇ ସୁନା ଗହଣା ପାଇଛନ୍ତି, ଗିଫ୍ଟ ମାଧ୍ୟମରେ ହେଉ କି ଆପଣ ଶ୍ୱଶୁର ଘରୁ କି ଶାଶୁ ଘରୁ ଏମିତି ସବୁ ଆଣିଛନ୍ତି, ତା'ର ଗୋଟେ ଆପଣ ଇଏ ପ୍ରୁଫ୍ ରଖନ୍ତୁ, ଯେଉଁଥିପାଇଁ କି ଆପଣ ଭବିଷ୍ୟତରେ ଯେମିତି ଅସୁବିଧା ନ ହୋଇପାରେ। କାହିଁକିନା ଆଜିକାଲି ପ୍ରାୟତଃ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କି ଅଲଗା ଯେଉଁ ସଂସ୍ଥା ରହିଛି, ସେମାନେ ତାଙ୍କ ପାଖରେ ଏଇ ଆମେ ଆନ୍ସରେବଲ୍ ହେବାକୁ ପଡ଼ି ବି ପାରେ କେତେବେଳେ। ତେଣୁ ମନେ ରଖନ୍ତୁ, ଯେଉଁମାନେ ସୁନା ପ୍ରେମୀ, ଯେଉଁମାନେ ସୁନା ଗହଣା ପିନ୍ଧୁଛନ୍ତି, ସୁନା ଗହଣା ପ୍ରତି ଯେଉଁମାନଙ୍କର ଆଗ୍ରହତା ରହିଛି, ସେମାନେ ଏଇସବୁ ଜିନିଷ, ଏଇସବୁ ବିଷୟ ପ୍ରତି ଟିକେ ଧ୍ୟାନ ରଖିବାକୁ ପଡ଼ିବ, ଯେମିତିକି ସେମାନେ ଭବିଷ୍ୟତରେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି। ଧନ୍ୟବାଦ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ଆମେ ଆଗାମୀ ଭିଡ଼ିଓରେ ଦେଖିବା ଯେ ଆପଣ ଘରେ କେତେ ଟଙ୍କାର ସୁନାର, ସରି, ଘରେ କେତେ ଟଙ୍କାର ଆପଣ କ୍ୟାସ୍ ରଖିପାରିବେ। ସମସ୍ତ ବ୍ୟାଙ୍କ ଆକାଉଣ୍ଟରେ ତାଙ୍କର ଥାଏ, ପଇସା ରଖନ୍ତି, କିନ୍ତୁ ଏମର୍ଜେନ୍ସି ପାଇଁ ସମସ୍ତେ କ୍ୟାସ୍ ରଖିଥାନ୍ତି ଘରେ। କ୍ୟାସ୍ ଇନ୍ ହ୍ୟାଣ୍ଡ ଯେଉଁଟା କୁହନ୍ତି, କ୍ୟାସ୍ ରଖିଥାନ୍ତି। ତେଣୁ କେତେ ଟଙ୍କାର କ୍ୟାସ୍ ଜଣେ ଘରେ ରଖିପାରିବ, ଯାହାଫଳରେ କୌଣସି ଅସୁବିଧା ସେ ମାନେ ହେବ ନାହିଁ, ଆମର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ସେମାନଙ୍କ ଉପରେ କୌଣସି ରେଡ୍ ନ କରିପାରେ। ତେଣୁ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ସବୁ ଇନଫର୍ମେଟିଭ୍ ସୂଚନା ଆପଣଙ୍କ ପାଖରେ ଆମେ।